25 ବର୍ଷରେ ପାଦ ଥାପିବ ବିଜେଡି ପ୍ରତିଷ୍ଠା ଦିବସକୁ ବଡ଼ ଧରଣର ପାଳନ ପାଇଁ ବିଜେଡିର ନିଷ୍ପତ୍ତି ହେଉଛି। ବିଜେଡିର ପ୍ରତିଷ୍ଠା ଦିବସ ପାଇଁ ପ୍ରସ୍ତୁତି ବୈଠକ ନବୀନ ବାସରେ ହୋଇଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 26ରେ ଦଳର ପ୍ରତିଷ୍ଠା ଦିବସରେ ରାଜ୍ୟସ୍ତରରେ ନେତା ଓ କର୍ମୀ ଯୋଗଦେବେ। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ରଙ୍କ ବାସଭବନରେ ପ୍ରଥମେ ବୈଠକ ବସି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ପରେ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ହୋଇଛି। 26 तारीख दिन बीजेडी तार 25 वर्ष तार बीजेडी दल गठन जो 25 वर्ष पालन करा जीव राज्य स्तरीय एवं से दलर कर्मकर्ता विभिन्न ब्लॉक टू आरंभ कर यूएलबी एम को आमंत्रित करा जीव एटा निष्पत्ति करा जाय वर्षव्यापी कार्यक्रम करा हमर प्रतिष्ठा दिवस 26 तारीख रोचे से संपर्क में सविशेष आलोचना परे ही हमें सूचना दिया जाए।